ପରିବା ବିକୁଥିବା ଭାଇ ଜଣେ ଖଟିଖିଆ ଲୋକ ଆଉ ଚାକିରିଆ ଲୋକଙ୍କ ଭିତରେ ଫରକ କ'ଣ, ସେ ମୋତେ ଏଇ କଥା କହିଛନ୍ତି। ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ ଆଉ କହିଛନ୍ତି ତାଙ୍କ ମୁହଁ ନ ଦେଖିବା ପାଇଁ। ଥରେ ଶୁଣନ୍ତୁ। ବେପାର ବେଳେ ସବୁ ଗାଡ଼ି ନେଇକି ଧନୀ ଲୋକ ଆସୁଥିବେ, ଗରିବ ଲୋକ ଆସୁଥିବେ। ବେଶୀ ପଇସା କାଟନ୍ତି କେଉଁମାନେ ରିଗିଡ଼ି ଜିଗିଡ଼ି ହେଇକି? ଧନୀ କାଟନ୍ତି। ଧନୀ ମାନେ? ଗରିବ କାଟନ୍ତିନି, ଗରିବ କେବେ କାଟିବେନି। ହୁଁ, ହୁଁ। ଏ ମୋ କତିକି ଆସୁଛନ୍ତି ସବୁ ମାଷ୍ଟର ମାଷ୍ଟରାଣୀ ଆସିବେ। ମାଷ୍ଟର ମାଷ୍ଟରାଣୀ ମାନେ କାଟୁଛନ୍ତି ନା? କାଟୁଛନ୍ତି। କ୍ଷୀରର ସରକ ପକାନ୍ତି, ଇଏ ପାଣିର ସରକ ପକାନ୍ତି। ଦରମା ବଢ଼ାଇବା ପାଇଁ ଆନ୍ଦୋଳନ କରୁଛ, ପେନସନ୍ ପଇସା ଲାଗୁ ହେବା ପାଇଁ ବି ଆନ୍ଦୋଳନ କରୁଛ, ତାପରେ ତମମାନଙ୍କୁ ଏଲ୍ I C ପଇସା ସର୍ଟ ହେଇଯାଉଛି ଯେ ସେ ପାଇଁ ମିଡ଼ିଆ ସାମ୍ନାରେ ଆସିକି କହୁଛ, ଆମକୁ ଟଙ୍କା କୁଳଉନି, ଏଲ୍ I C ପଇସା ଭରି ପାରୁନାହୁଁ। ତା ବୋଲି କ'ଣ ସାଧାରଣ ଗରିବ ପନିପରିବା ବିକୁଥିବା ଲୋକଙ୍କ ଠାରୁ ପଇସା କାଟିକି ଏଲ୍ I C ଭରିବ ନା କ'ଣ? ଇଏ କି ପ୍ରକାର ଆପଣମାନଙ୍କର ନ୍ୟାୟ? ଆରେ, ସିଏ ଖରାରେ ବସିକି ଛତା ମୁଣ୍ଡେଇକି ଏଥିପାଇଁ ବିକୁନାହିଁ ସେ ତିନିତାଲା ବିଲ୍ଡିଂ କରିବ, 2 ମାଣ ସମ୍ପତ୍ତି କରିବ ନା ତା ଘର ଚଳିବା ପାଇଁ ଟଙ୍କେ 2 ଟଙ୍କା କିଛି ଲାଭ ହେଉଛି। ତମମାନେ ଏକଥା ବୁଝିପାରୁନ। ତମେ ଚାକିରିଆ ଲୋକ ହେଇକି ବୁଝିପାରୁନ, ତାହେଲେ ତମଠାରୁ ତ ଖଟିକିଆ ଲୋକ ବହୁତ ଭଲ। ତାପରେ ଯଦି ଏତେ ସାହସ ଅଛି ତମମାନଙ୍କର କାଟିବାର, ଠିକ୍ ଅଛି, ବଡ଼ ବଡ଼ ଗାଡ଼ି ସୋରୁମ୍କୁ ଯାଇକି ଟଙ୍କା କାଟିଲ, ସୁନା ଗହଣା ଦୋକାନ ଯାଇ କାଟିଲ, ବଡ଼ ବଡ଼ ସପିଂ ମଲ୍ ସେଠିକି ଯାଇ କାଟିଲ ନା, ସେଠି ପୁରା ଚୁପଚାପ ହେଇକି ପଳେଇ ଆସିବ ଚୋରଙ୍କ ଭଳିଆ। କିନ୍ତୁ ଆସିକି ସାଙ୍ଗେ ସାଙ୍ଗେ ରାସ୍ତା ପାଖରେ ବିକୁଥିବା ପନିପରିବା ଯେଉଁମାନେ ବିକୁଛନ୍ତି, ତାଙ୍କ ଉପରେ ଚଢ଼ିଯିବ, 10 ଟଙ୍କା କାହିଁକି, 5 ଟଙ୍କା ଆମେ ଦେବା। ତମଠାରୁ ତ ପ୍ରକୃତରେ ଖଟିଖିଆ ମୂଲ୍ୟ ମଜୁରୀ ଲାଗୁଥିବା ଲୋକମାନେ ବହୁତ ଭଲ।